ସାର୍ ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି। ତମେ ତମେ ରାଜି ହେଲ ତ ଗଲ? ମୁଁ ରାଜି ଅଛି, କିନ୍ତୁ ଦୁଇ ଜଣଙ୍କର ଭୁଲ ହେତୁ ସେ କାଲି ସେଇଠୁ ଗାଁକୁ ଆଣିକି ଆସିଲେ। ଗାଁକୁ ଆଣିକି ଆସିଲେ ସବୁ ମୋର ଯେଉଁ ଭାଇମାନେ କି ଓଡ଼ା ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ, ତାଙ୍କ ଘର ଲୋକ ଆସିଲେ, ତାଙ୍କ ଘର ଲୋକ ତ ଏଠିକି ଆସିଲେନି, ଥାନା ଟିକେ ଗଲେ। ଥାନା ସେଠୁ ବଡ଼ା ଭଣିକା, ସିଏ ତ ସବୁ ରାତି ଦୁଇଟା ତିନିଟା ହେଲାଣି, ସିଏ ତାଙ୍କ ରେଜା ଘରୁ ଯିଏ ପଳେଇଲେ, ସେଠୁ ତାକୁ ଏଠି ବସିଥିଲେ। ସିଏ ତାଙ୍କ ଯେଉଁ ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ାବାଡ଼ି କରିକି ନେଲେ। ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ, ରଖିବେନି। ସିଏ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ, ତାଙ୍କ ଘରେ ବିଷୟରେ ରାଜି ଥିଲେ, ସବୁ ଘରେ ବି ନେଇକିରି ଦିନେ ଦୁଇ ଦିନ ବୁଲେଇକି ଆଣିଛନ୍ତି, ସବୁ କରିଛନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ତନେ ନେଇକି ପଳଉଛନ୍ତି। ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ? ମୁଁ ସାର୍ କ'ଣ କରିବି, ମୋର ଯିଏ ଯତ୍ନ ନେଇଛି 8 ମାସ ହେଲାଣି, ତା ପାଖରେ ଥିଲେ ମୁଁ ତାଙ୍କ ଯାହା ଇଏ କରିବି ସାର୍, କ'ଣ କରିବି। 8 ମାସ ହେଲାଣି ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା, 8 ମାସ ହେଲାଣି ସିଏ ମୋତେ ରଖିକି ଇଏ କରିକି ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି।